ଏଇ ହଗୁରା ଆଇଲା ରେ। ହଁ ନମସ୍କାର ନମସ୍କାର। ଦାନ୍ତ ଟାଙ୍କେ ଦେଖୁଛୁ ମ ନମସ୍କାର କରେ। ନମସ୍କାର ନମସ୍କାର। ଆରେ ହଁ ହଁ ନେଇକି ପଳା। ଆରେ ପୁଣି କଣ ହେଲା? ତାକୁ ଝାଡ଼ା ଲାଗିଲେଣି ବୋଧେ ଆଉ। ସେ କଥା ନୁହେଁ ସାର୍, ମୁଁ ଖଇନି ନ ଖାଇଲେ ଝାଡ଼ା ହୁଏନି। ଆପଣଙ୍କ ପୁଅ ପାଖେ ଥିବ ମାଗିବାକୁ ପଳେଇ ଆଇଲି। ଏ ଦଉନୁ ଖଇନି। ନାଇଁ ଥାଉ। କାଲି ମାର୍କେଟ ଯାଇଥିଲି ତ ବାସି ବରା ଖାଇ ଦେଇଥିଲି, ପେଟ ଗୋଳମାଳିଆ ହେଇଯାଇଛି। ଆପଣ ଯଦି ଟିକେ ପରମିସନ୍ ଦେବେ ଏଇ ବାରିପଟେ ଟିକେ ହଗିଦେବି। ଜୋରେ ଲାଗିଲାଣି ପରା, ନହେଲେ ଏଇଠି ହେଇଯିବ। ସକାଳେ ଗ୍ୟାସ୍ ମେଡ଼ିସିନଟା ଖାଇଥିଲି ତ ଝାଡ଼ା ଲାଗୁଛି। ଡେରି କଲେ ପାଟି ପଟୁ ବାହାରିଯିବ। ହଉ ଯା। ନା ନା ଆମ ବାରିପଟେ ଜମା ଜାଗା ନାହିଁ। ଏ କି କଥା କହୁଛନ୍ତି ସାର୍? ଜାଗା ନାହିଁ ଟିକେ ବାରିଆଡ଼େ ହଗିବାକୁ? ମୁଁ ଏଇଠି ଅଛି ହଗିକି ହିଁ ଯିବି। ଶଳ ବାଇଆ। ରହମ ହଗେଇ ବି ଦେବେନି ଟିକେ। ଦେଖନ୍ତୁ ଏଥିରେ ଖରାପ ହେବାର କିଛି କଥା ନାହିଁ। ମୋ ପାଇଁ ନଥିଲା ମାଗିବାକୁ ପଳେଇଲି। ମାର୍କେଟରେ 2 ଟଙ୍କା ଦେଲେ ଖଇନି ମିଳିଯିବ। ହେଲେ ମୁଁ ଭାବିଲି ଆପଣଙ୍କ ପୁଅ ପାଖେ ତ ଖଇନି ଅଛି, ସେଇଥିପାଇଁ ମାଗିବାକୁ ପଳେଇଲି। ବାପା ଆଗରେ କହୁଛି। ଏଇ ଆପଣଙ୍କ ପୁଅ ପରଦିନ ସିଧା ଗଲା ଷ୍ଟାଇଲ୍ ମାରିକି ଖଇନିଟା ନେଇ ଆଇଲା, ଚିରିଲା, ସିଧା ପାଟିରେ ପକେଇଲା, ଆଇଁ କରିକି ଚୋବେଇ ଲାଗିଲା ସାର୍। ମୁଁ ଯେତେ ମାଗିଲି ମୋତେ ଦେଲାନି ସାର୍। ଦେଖେ ପୁଅ, ତୋ ପାଖେ ଯଦି ଖଇନି ଅଛି ଆଉ ବାଳକୁ ରୋଲ୍ କରନା। ମୋତେ ପ୍ରବଳ ଝାଡ଼ା ହେଲାଣି। ମୁଁ ଭଗବାନଙ୍କୁ ଡାକୁଛି ମୋତେ ଟିକେ ଖଇନି ଦେ ରେ। ପେଟୁ ଗୋଟେ ବିଧା ଦେବି ଯେ ବାହାରିଯିବ। ହଁ ଆପଣଙ୍କ ପୁଅ ସତରେ ଭାରି ଜ୍ଞାନୀ ଲୋକଟା। ହେ ଟୋକା ତୋ ପାଖରେ ଖଇନି ଅଛି ତାଙ୍କୁ ଦଉନୁ ତାକୁ। ଥାଉ ସାର୍, ଏ ବାଳ ପିଲାକୁ ଶିଷ୍ଟାଚାର ଜଣା ନାହିଁ। ମୋ 5 ଟଙ୍କା ଖଇନି ଘରେ ଥୁଆ ହେଇଛି, ମନେ ନାହିଁ, ଗଲେ ଖାଇଦେବି। ସେଦିନ ଆଣିଥିଲି ୟାକୁ ଦେଇଥିଲି, ଇଏ ଯଦି ଦବ ତାହେଲେ ମୁଁ ଟିକେ। ହ୍ୟାଲୋ ଏଇ ତୋ ଘଇତାକୁ କିଛି ମାନୁନି, ଯେଉଁଠି ପାରୁଛି ହଗି ଦେଉଛି। ଇଏ ମୋଟି। ହ୍ୟାଲୋ ସେ କ'ଣ ଛୋଟ ପିଲା? ଯେଉଁଠି ମାନେ ସେଠି ଝାଡ଼ା ବସୁଛି। ତୋ ସ୍ୱାମୀ ଯେମିତି ମୋ ସ୍ୱାମୀ ସେମିତି, ସିଧା ଠିଆ ହେଇପଡ଼ି ଯେ ପେଟରୁ ସବୁ ବାହାରିଗଲା। ଆଉ ଅଛି ଯେ ଖାଇବ। ଏ ବୋଇଲ ଶୁଣୁ, ତା ପଛପଟେ ଭଲ ବାଉଁଶ କିଳା ଦେଖିକି ଭର୍ତ୍ତି କରିଦେ। ଇଏ ମାଇ ହାତି ମାରିଦେବ। ହେ ବାଳ, ସେମିତି କଲେ ତାଙ୍କୁ କାଟିବ। ହଁ କାଟିବ। ହେ କାଟୁମ, ତୋର ଯେଉଁ ବାଳ ଘଇତାଟା ତ। ସେ କିଳାରେ ତମ୍ପ ତେଲ ଲଗେଇଦେବୁ। ଇଏ ମାନେ ଝାଡ଼ା ବସେଇ ଦେବେନି।